ନମସ୍କାର ବନ୍ଧୁଗଣ, ଟିପ୍ସ ଇନ୍ ଓଡ଼ିଆର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଇଣ୍ଡିଆନ ଆର୍ମି ଯେଉଁମାନେ ପକାଇଥିଲେ ସେମାନଙ୍କର ବର୍ତ୍ତମାନ କଲ୍ ଲେଟର୍ ଆସିଯାଇଛି। ଯେଉଁମାନେ ଇଣ୍ଡିଆନ ଆର୍ମି ଜଏନ୍ କରିବାକୁ ଇଚ୍ଛୁକ ଥିଲେ ଏବଂ ସେମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନଙ୍କ ବର୍ତ୍ତମାନ କଲ୍ ଲେଟର୍ ଆସିଯାଇଛି। ସେମାନେ ଇଣ୍ଡିଆନ ଆର୍ମି ଆମର ୱେବସାଇଟ୍କୁ ଯାଇ କଲ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ। କଲ୍ ଲେଟର୍ଟି ଡାଉନଲୋଡ଼୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେ କଲ୍ ଲେଟର୍ଟି PDF ଫର୍ମାଟ୍ରେ ଡାଉନଲୋଡ଼୍ ହେଉଛି, ଯାହାକି ଦେଖିବାକୁ ଫାଇଲ୍ଟି ଏଇଭଳି ଭାବରେ ଡାଉନଲୋଡ଼୍ ହୋଇ ଆସୁଛି। ଯାହାକୁ ଆମେ ଓପନ୍ କରିବାକୁ ଗଲେ ଯେତେବେଳେ ଡବଲ୍ କ୍ଲିକ୍ କରୁଛନ୍ତି ବା ଓପନ୍ କରୁଛନ୍ତି, ଆମେ ଦେଖୁଛନ୍ତି ଯେ ଏଇ ଫାଇଲ୍ଟି ପାସୱାର୍ଡ଼ ମାଗୁଛି। ଆପଣ ଦେଖିପାରୁଥିବେ ଏ ଫାଇଲ୍ଟି ଏଭଳି ଭାବରେ ପାସୱାର୍ଡ଼ ମାଗୁଛି। ଏଇ ଫାଇଲ୍ଟିରେ ଆମେ ଯେତେବେଳେ ପାସୱାର୍ଡ଼ ଦେବାକୁ ଚେଷ୍ଟା କରୁଛନ୍ତି, ନିଜର ଡେଟ୍ ଅଫ୍ ବାର୍ଥ କିମ୍ବା ମୋବାଇଲ୍ ନମ୍ବର ଯାହା କିଛି ଦେଲେ ବି ସେ ନେଉ ନାହିଁ। ରଙ୍ଗ ପାସୱାର୍ଡ଼ ସୋ କରୁଛି, ଦେଖିପାରୁଛନ୍ତି ରଙ୍ଗ ପାସୱାର୍ଡ଼ ସୋ କରୁଛି। ଏହାର ପାସୱାର୍ଡ଼ଟି ହେଉଛି ଆପଣ ରେଜିଷ୍ଟ୍ରେସନ୍ କଲା ବେଳେ ଯେଉଁ ଇମେଲ୍ ଆଇଡ଼ିଟି ଦେଇଥିଲେ ସେଇ ଇମେଲ୍ ଆଇଡ଼ିଟି ହେଉଛି ଏହାର ପାସୱାର୍ଡ଼। ଇମେଲ୍ ଆଇଡ଼ିଟି ଦେଇ ଆପଣ ଏହାକୁ ଖୋଲିପାରିବେ। ଯେଉଁ ଆପଣ ଇମେଲ୍ ଆଇଡ଼ି ଦେବେ ତାପରେ ଯାଇ ଫାଇଲ୍ଟି ଖୋଲିବ। ବର୍ତ୍ତମାନ ଫାଇଲ୍ଟି ଖୋଲିଯାଇଛି, ଫାଇଲ୍ଟି ଖୋଲିଯାଇଛି, ଇମେଲ୍ ଆଇଡ଼ି ଦେଲା ପରେ ହିଁ ଫାଇଲ୍ଟି ଖୋଲିବ। ଆପଣମାନେ ବର୍ତ୍ତମାନ ଜାଣିପାରୁଥିବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।